ସରପଞ୍ଚ ଏଠି ତ କେହି କାହିଁ ବିଡିଓ କି ସରପଞ୍ଚ କେହି ତ ଆସି ନାହିଁ, ଘର ବୁଡ଼ିକି ଆଣ୍ଠେବେଣି ଆମେ ନୁକଦାର ଅଛି, ଖାଇବା ନା କିସ କିଛି ସାହାଯ୍ୟ ନାହିଁ, କିଛି ସାହାଯ୍ୟ ଗୋଟେ କିଛି ନାହିଁ, କିଛି ନାହିଁ, ଟୋଟାଲି କିଛି ଖାଇବା ନାହିଁ ଆମର। ଭୋକ ବେଳେ ଯଦି ନଦେବେ କ'ଣ ପେଟ ଭରିବେନି, ସେ କ'ଣ ଦେବେନି କି? ତିନି ଦିନ ପରଦିନ ରାତିରୁ ନାହିଁ ନା, ପରିବାର କେହି ନାହିଁ ଏଠି, ଆମ ଢେର ଘର ବୁଡ଼ିଯାଇଛି, ଆମ ଘର ବି ଭାଙ୍ଗି ବୁଡ଼ିକି ନଉଟି ପଡ଼ିଛି। ଆମେ ହଁ, ସେ ଶୁଖିଲା ଖାଦ୍ୟ ଥିଲା, କିଛି ଖାଇଛେ ଆଜ୍ଞା।